ହେଉଛି ମା ବିରଜାଙ୍କ ପୀଠରେ ଷଷ୍ଠୀ ପୂଜା। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଏହି ନବରାତ୍ରି ପୂଜା ସମୟରେ ଶ୍ରଦ୍ଧାଳୁମାନେ ପାଦ ଦର୍ଶନ ପାଇଁ ସକାଳୁ ସକାଳୁ ଲାଗିଛି ପ୍ରବଳ ଭିଡ଼। ପ୍ରତ୍ୟେକ ବର୍ଷ ଏହି ନବରାତ୍ରି ସମୟରେ ମା ବିରଜା 9 ଦିନ ଭକ୍ତଙ୍କୁ ପାଦ ଦର୍ଶନର ସୁଯୋଗ ଦେଇଥାନ୍ତି, ଆଉ ସେଥିପାଇଁ ଭକ୍ତମାନେ ମା ବିରଜାଙ୍କ ପାଦ ଦର୍ଶନ କରିବା ସହ ମାଙ୍କ ଆଶିଷ ଲାଭ କରିଥାନ୍ତି। ତେବେ ଆଜି ହେଉଛି ମା ବିରଜାଙ୍କ ପୀଠରେ ଷଷ୍ଠୀ ପୂଜା ରହିଛି ଏବଂ କୁହାଯାଏ ଯେଉଁ 9 ଦିନ ଧରି ମାଙ୍କର ପାଦ ଦର୍ଶନର ବ୍ୟବସ୍ଥା ଥାଏ ଏବଂ ଭକ୍ତ ଶ୍ରଦ୍ଧାଳୁ ଆସନ୍ତି ଦର୍ଶନ କରିବା ପାଇଁ ମାଙ୍କୁ। ଏ ବାବଦରେ ଅଧିକ ଆଲୋଚନା କରିବା ସିଧାସଳଖ ମା ବିରଜାଙ୍କ ପୀଠରୁ ଆମ ଯାଜପୁର ପ୍ରତିନିଧି ପରମେଶ୍ୱର ବେଉରିଆ ଆମ ସହିତ ଯୋଡ଼ି ହେଉଛନ୍ତି। ପରମେଶ୍ୱର, ଆଜି ହେଉଛି ମା ବିରଜାଙ୍କ ପୀଠରେ ଷଷ୍ଠୀ ପୂଜା, ଅନ୍ୟପଟେ ଯଦି ଦେଖିବା ଯେଉଁ 9 ଦିନ ଧରି ମାଙ୍କର ପାଦ ଦର୍ଶନର ସୁଯୋଗ ଭକ୍ତ ଶ୍ରଦ୍ଧାଳୁମାନେ ପାଇଥାନ୍ତି, କେତେ ଉତ୍କଣ୍ଠିତ ଭକ୍ତ ଶ୍ରଦ୍ଧାଳୁ, କେମିତି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି, କେତେ ମାତ୍ରାରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖୁଛନ୍ତି ମାଙ୍କ ମନ୍ଦିରରେ? ଆପଣ ଦେଖନ୍ତୁ, ଆଜି ମା ବିରଜାଙ୍କ ପୀଠରେ ଷଷ୍ଠୀ ପୂଜା ଏବଂ ଭକ୍ତମାନଙ୍କର ଲମ୍ବା ଧାଡ଼ି ମଧ୍ୟ ରହିଛି ଏବଂ ଆମେ ସିଧାସଳଖ ଭକ୍ତମାନଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ ବର୍ତ୍ତମାନ ଆସିଥିଲେ, ଆସିକି ବର୍ତ୍ତମାନ ମାଆଙ୍କ ଦର୍ଶନ କରୁଥିଲେ। ଦେଖିବେ ଆପଣମାନେ ଦୀର୍ଘ ସମୟ ଧରିକି ଲାଇନ୍ରେ ଛିଡ଼ା ହୋଇଥିଲେ, କେବଳ ଏଇ ଯେଉଁ 9 ଦିନ ସମୟ ଥାଏ ଯେ ମାଆ ପାଦ ଦର୍ଶନ ଦେଇଥାନ୍ତି, କ'ଣ କେମିତି ଥିଲା ଆଜି ଦର୍ଶନ? ଦେଖନ୍ତୁ, ଆମେ ତ ବହୁତ ବେଳୁ ଆସିକି ଏଠି ଲାଇନ୍ରେ ଛିଡ଼ା ହେଲୁଣି ଆଉ ବହୁତ ଦୂରରୁ ବି ଆସୁଛୁ ମାଆଙ୍କର ସେଇ ପାଦ ଦର୍ଶନ ପାଇଁ। ବହୁତ ବେଳୁ ଲାଇନ୍ରେ ରହିକି ଏବେ ମୋର ଦର୍ଶନ ସମାପ୍ତ ହେଲା, ଆଉ ମୋର ବି ସେତିକି ବିଶ୍ୱାସ ଅଛି, ମୋର ଯେଉଁ ମନସ୍କାମନା ଅଛି ମୁଁ ମାଆଙ୍କୁ ସେଇଟା ଜଣେଇକି ମୋର ବି ମନସ୍କାମନା ପୂରଣ ହେବ ବୋଲି ମୋର ସେତିକି ବିଶ୍ୱାସ ଅଛି। ସବୁକିଛି ଠିକ୍ଠାକ୍ ହେଲା, ସେଥିପାଇଁ ମୁଁ ବହୁତ ଖୁସି ଅଛି। କେମିତି କ'ଣ ଦର୍ଶନ ଥିଲା, ପାଦ ଦର୍ଶନ କରୁଥିଲେ ମାଆଙ୍କର ଆଜି, ଯେ ଏଇ 9 ଦିନ ସମୟ ହିଁ କେବଳ ମାଆ ପାଦ ଦର୍ଶନ ଦେଇଥାନ୍ତି? ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ପୂଜା ଅର୍ଚ୍ଚନା ଚାଲିଛି, ଯେଉଁ ନବରାତ୍ର ଆମର ଚାଲିଛି, ରଥଟଣା ଚାଲିଛି, ସେଥିପାଇଁ ଦର୍ଶକମାନଙ୍କର ବହୁତ ଭିଡ଼ ଜମିଛି। ତ ମୁଁ ବି ମନରେ ବହୁତ ଆଶା ଆଉ ବିଶ୍ୱାସ ନେଇକି ମାଆଙ୍କ ଦର୍ଶନ ପାଇଁ ଆସିଥିଲି ଆଉ ଫାଇନାଲି ମାଆଙ୍କ ଦର୍ଶନ କଲି, ମୋତେ ବହୁତ ଖୁସି ଲାଗୁଛି ଏବଂ ମୋର ମନସ୍କାମନା ପୂର୍ଣ୍ଣ ହେବ ବୋଲି ମୋର ଆଶା ଆଉ ବିଶ୍ୱାସ ମଧ୍ୟ ରହିଛି। ଶୁଣୁଥିଲେ ଆପଣ, ଦେଖିବେ ପ୍ରତ୍ୟେକ ବର୍ଷ ଏହି ସମୟରେ ଆପଣମାନେ ଆସନ୍ତି, ବିଶେଷ କରିକି ଇଏ କ'ଣ ରହିଛି ଯେ ପ୍ରତ୍ୟେକ ବର୍ଷ ଆପଣ ମାଆଙ୍କ ପାଦ ଦର୍ଶନ କରିବା ପାଇଁ ଆସିଥାନ୍ତି? ଏଠି ମାଆ ସତୀଙ୍କର ନାଭି ପଡ଼ିଛି, ତେଣୁ ସିଏ ଏଠି ଗୋଟେ ବହୁତ ବଡ଼ ତୀର୍ଥକ୍ଷେତ୍ର, ତେଣୁ ଆମେ ଭାରି ଖୁସି। ଆମ ପାଖ ଗାଁ, ଆମର ଏଠି ପାଖ ଗାଁରୁ ଆମେ ଆସିଛୁ, ପ୍ରତିବର୍ଷ ଥରେ ଲେଖା ଆସିକରି ଦର୍ଶନ କଲେ ନିହାତି ଆମକୁ ଆଶୀର୍ବାଦ ମିଳିବ, ତେଣୁ ଆମେ ଖୁସିରେ ଆସିଛୁ। କେତେ ସମୟ ଧରିକି ଲାଇନ୍ରେ ଛିଡ଼ା ହୋଇଥିଲେ ଦର୍ଶନ କଲେ? ଦର୍ଶନ ତ ଆମେ କରିନୁ, ଆମେ ବର୍ତ୍ତମାନ ପହଞ୍ଚିଲୁ, ଭୋଗ ନେଇକି ଯାଉଛୁ। ଆଉ ମାଆଙ୍କର ଇଚ୍ଛା ନହେଲେ ତ ଏଠି କେହି ଆସିପାରିବ, ବହୁତ ଦୂରରେ ମୁଁ ରହୁଛି, ବନ୍ଧୁ ଘରକୁ ଆସିଥିଲେ ହଠାତ୍ ମୋର ମାଆ ମୋତେ ଡାକରା ଦେଲେ, ତେଣୁ ଆସିଛି, ତାଙ୍କ ଦର୍ଶନ କରିବି, ପାଦ ଦର୍ଶନ କରିକି ତାଙ୍କଠୁ ଆଶୀର୍ବାଦ ନେବି। ଆମ ସହିତ ମନ୍ଦିରର ପୂଜକ ଅଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, କିନ୍ତୁ କଥା ହେଉଛି ମାଆଙ୍କର ଯେତେବେଳେ ଆଜି ଷଷ୍ଠୀ ପୂଜା ଚାଲିଛି ଏବଂ ବିଶେଷ କରିକି ଆପଣ ଜାଣିଥିବେ ବିରଜା ମନ୍ଦିର ଯେଉଁ ରହିଛି, ମନ୍ଦିରରେ ଗୋଟିଏ ରୀତି ଥାଏ ଯେ ପରମେଶ୍ୱର, ଆଜି ଯେହେତୁ ମାଆଙ୍କର ଷଷ୍ଠୀ ପୂଜା ରହିଛି, ଭକ୍ତ ଶ୍ରଦ୍ଧାଳୁ ସକାଳୁ ଆସୁଛନ୍ତି ମାଆଙ୍କ ପାଦ ଦର୍ଶନ କରୁଛନ୍ତି, ଆଉ ଏ 9 ଦିନ ଧରି ଏ ସୁଯୋଗ ଭକ୍ତମାନେ ପାଇପାରିବେ, ଯେଉଁଥିପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି ମା ବିରଜାଙ୍କ ପୀଠରେ। ବହୁତ ବହୁତ ଧନ୍ୟବାଦ। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।